ଭାଇ ଆଇଲେ ଦେଖେ ନହେଲେ ପୁରା ଛେଲେଇ ଦବ ଚାଲ। ଆଉ ବାଗାଇ ଭଲଟି ସବୁ ଭଲ। ସମସ୍ତେ ମୁଣ୍ଡିଆ ମାଇଲେ ତୁ କଣ ଗଜପତି ମୁଣ୍ଡିଆ ମାରୁନୁ? କହିନି ପଇସା ନେଇ ଟଙ୍କା ମୁଣ୍ଡିଆ ନା ବାରଟା ମାରି ଆଗାଇ ଘଣ୍ଟି ବଜେଇ ଦେଲା। ଭଲ ଟିକେ ମୋଡ। ହଉ ଭାଇ ଭଲ କି ମୋର କାନ୍ଦ ଟିକେ ମୋଡ। ହଁ ବାଗାଇ ହଁ ଏତେ ଦିନ ହେଲା ବାହାରେ ଆମେ ତ କିଛି ଆଣିନ। ମୋ ପାଇଁ ତ ବାଲଟେ କିଛି ନାହିଁ, ତମ ପାଇଁ କଣ ଆଣିକି ଆସିବି? ଇଏ ବାହାରେ ଯାଇକି ତଳି ରହୁଥିବ ଆଉ ଇଏ କୋଉଠି ଆଣିବ ମାମୁକୁ ଦବ ଆଣିକି ପଇସା। କଣ କହିଲୁ? ନାଇଁ ବାଘାଇ କିଛି ନାହିଁ କିଛି ନାହିଁ କଣ କହିବି। ତମକୁ ଶୁଖିଲା? ନାଇଁ ନାଇଁ କଣ ଗୋଟେ ଶୁଙ୍ଖିଲା ଭଳିଆ ଲାଗିଲା। ନାଇଁ କିଛି ନାହିଁ। ହଉ। A few moments later. ବାହାରୁ କେତେ ଦିନ ପଳେଇଲି ମୋ ନାକ ମୋ କାଟି ସାରିଲାଣି। ଭାଇ ତମ ନାକବା ଅଛି। ତମ ଦିଟା କୋଉ କାମକୁ ନୁହଁ ହେଲା। ଏ ସେଟା ବୋଲି ଧମକେଇକି ଆସିବୁ ଯା। ଏ ଚଙ୍ଗୁର କ୍ୱାଲିଟି କମ ହେଇଯିବନି ଏଇ ଟୁକା ମୁଁ ଧମକି ମଙ୍ଗୁ ହଁ ଭାଇ କୁହ। ଦାଦା ଡରେଇକି ଆସିବ। ଏ ଟୁକାକୁ ହଁ ଏ ଟୁକା ଭାଇ ଆଇଲୁ ଆଇଲୁ ଆଡେ ଆଇଲୁ ଆଇଲୁ ଆ ତୋର କାମ ଅଛି ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି? अरे तो डाकिली कौन सुनने 300 होते बागा मेरा फास्ट टोका मंगू मंगू तू बाଳ ବାଘା କହିଲୁ ତ ଦି ଜଣ ଯୋଉ ବଡ ବଡରେ ଟଙ୍କେଇ ଦିବି ମାନେ ଇଚ୍ଛା କୋଉ ବାଳ ବାଘା କଣ ଲାଗିରେ ଡରେଇ ଗେଲୁନି ତାକୁ। जे भाई सिए डर नहीं सिए कोची को बाला बागा दी जण को छेलेई दबो बड़ बोलरे टंगेई दबो भाई तुम डरू ना कोन भाई तुम बागा मु किछि जानि पर नहीं ଡରିବେ ବସ୍ ବସ୍ ଏଠି ବସ୍ हाउ भाई बसिली आउ अरे की बागा बागा भाई आइछ आ लोक दिल के डरू नांती आउ कोन आकु गोटे कहूची सी गोटे बरो गोटे टंगेई दबो ଡରିବେ ବ୍ୟସ୍ତ हो ना ଡରିବେ। आउ से बागा भाई बागा ही नहीं ए मुसा आई आइछ हां ଭାଇ ଏଠି ବାଘା ହେଇକି ତୋଳା ସେଠି ବସିଛନ୍ତି ତମ ଭିତରୁ ଏଠି ବାଘା କିଏ? तू बागा को जानि पारन भाई भाईटी बहिचंदी आ तुम बागा भाई के जानि पारन रे ଶଳା ବାଘା ତୁ ସବୁ ବାକି ପଇସା କୋଉ ନ ଦବୁ ରେ ତମେ ତ ବାକି ପଇସା ଖାଇଛି କିଏ କିରେ? ମୁଁ ମାରି ପଟେଇ ଦେଲା ରେ ଟୋଟାଲି ଖାଇ भाई ହଁ ମୁଁ ବାକି ନେଇ ଯାଇଥିଲି ତାଠାରୁ ଆଉ ବୋଉ ପଠେଇଲା ଗୋଟେ ରାଉଳ ଗୁଣ୍ଡି ପ୍ୟାକେଟ ଭାଇ ମୁଁ 2 ଟଙ୍କା ବାକି ନେଇ ଯାଇଥିଲି। ତୋ ପାଇଁ ମୁଁ ଏତେ ମାଡ଼ ଖାଇଲେଣି ଭାଇ ମୁଁ ତ କାମ କଲା ଦିନ ଠାରୁ ଭାଇ ଟଙ୍କାଟେ ଆମର ରୋଜଗାର ନାହିଁ ଆଉ ବୋଉ ରାଉଳ ମୁଣ୍ଡି ଖାଇବା ପାଇଁ ଟିକେ ଭଲ ପାଏ ଭାଇ 2 ଟଙ୍କା ନେଇ ଯାଇଥିଲି ଆଉ କଣ କରି ଭାଇ ଆମ ପାଇଁ ଏତିକି ଟିକେ ସହିବ से जो गोटे सरू चटनीटे भाई भाई हमर ମାରି ଭାଇ ଆମ ପାଇଁ ଏତିକି ସହନ୍ତୁ ଆଉ ଭାଇ କଣ କରିବା ଆଉ ଭାଇ ପାଖରେ ଆମେ କାମ କରୁଛୁ ଆଉ ହଉ ହାତଟି ମୋଡ଼ି ଦିଅ। आउ ए बसी मोर ଏ ମାଡ଼ ଫାଡ଼ ଛାଡ଼ ହେଲା। ସେ ଜଙ୍ଗଲି ହରିଣଟା କିଏ କିରେ? हरणीटा नुह बाघुणीटा हमारे रही था हम बुद्धिगा से केडी कमेंट माइला तना इधर कमेंट के माइला बागा ही आइले ବାଳ ବାଘା ଭାଇ ହେଇଛି ଆକୁ ଜିଆ ଆଇଲା ସିଏ ମାଇଲା କଣ ଆଙ୍କ ପାଖରେ ଆମେ କାମ କରିବା ବାଘା ମାର୍କେଟ ପାଇଲାନି ସବୁ ବଜାର ବନ୍ଦ। ପକା ସଟା ବାଘା ଭାଇ ଆଇଲେ ବାଘା ଭାଇ ଏମିତିରେ ମୁଁ ବନ୍ଦ କରି ଖାଇ ଯିବି ସେ ବାଘା ଆଡେ ପାଇଁ ମୁଁ ଦୋକାନ ବନ୍ଦ କରିବି କେହି ଗୋଟେ ଖାତିରି କରୁନା ଆଇଲା ବେଳକୁ ଖାଲି ସୋଦା ତୋର ବାଳ ମାର୍କେଟରେ ଖାତିରି ନାହିଁ କିଏ ଖାତିରି କରିବ ବାଘାକୁ ନିଶା ହେଲା। तो निशा ହେଇଗଲା ଗୋଟେ ଝିଅ ବ୍ୟବସ୍ଥା ହଉ ଝିଅ କାଳେ ହବ କାଳେ କୋଉଠି ଗୋଟେ ହଉ ଗୋଟେ ରସିଆରୁ ମଗେଇଛି ଦେଖିବୁ କାଳେ ଦେଖାଅ ଏକେ ଯାଅ ବେ ଏ ଚାଲ ବେ କୋଉଠି
JC Boo